ରାତି ପ୍ରାୟ 9ଟା ସମୟରେ ସାଲେପୁର ଓ ମହାଙ୍ଗା ଅଞ୍ଚଳର ନଡ଼ିଆ ଗଛର ପତ୍ରଗୁଡ଼ିକ ଧଳା ହୋଇଯାଉଥିବାର ଦେଖିବାକୁ ମିଳିଛି। ଏହା କୌଣସି ବୈଜ୍ଞାନିକ କାରଣର ସୂଚନା ମିଳିପାରିନଥିଲା ବେଳେ ଲୋକେ ଏହାକୁ ଦେଖିବା ପାଇଁ ବହୁତ ଭିଡ଼ ଲଗାଇଛନ୍ତି। ପତ୍ରଗୁଡ଼ିକ କ'ଣ ପାଇଁ ଧଳା ହେଉଛି? କିଛି ଲୋକ ଏହାକୁ ବୈଜ୍ଞାନିକ କାରଣ କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ଗୁଜବ ବୋଲି କହୁଛନ୍ତି। ଆମେ ଦେଖାଉଛୁ ତାର ଲାଇଭ ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ନଡ଼ିଆ ପତ୍ରଗୁଡ଼ିକ କିପରି ଧଳା ହେଇ ହେଇ ଯାଉଛି। ଧୀରେ ଧୀରେ ପତ୍ରଗୁଡ଼ିକ ଧଳା ହେବାରେ କାହିଁକି ଲାଗିଛି? ଏହା କେଉଁ କାରଣ ପାଇଁ ହେଉଛି? କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିପ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ।